ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଡାକବଙ୍ଗଳା ପରିସରରେ ଜଳେଶ୍ୱର ଆର୍ଟ ଏଣ୍ଡ ଫାଉଣ୍ଡେସନରୁ ପଞ୍ଚମ ବାର୍ଷିକ ତିନିଦିନିଆ କର୍ମଶାଳା ଉଦ୍ଘାଟନ ହୋଇଯାଇଛି। 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଚିତ୍ରକଳା ଓ ଝୋଟି ପ୍ରତିଯୋଗିତା ହେବାକୁ ଥିବାବେଳେ ଜଳେଶ୍ୱର ବିଡ଼ିଓ ନିତ୍ୟାନନ୍ଦ ସାହୁ ଏହାକୁ ଉଦ୍ଘାଟନ କରିଥିବା ବେଳେ ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଚିତ୍ରଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।